ମୋର ଗୁରୁଙ୍କ ଭାରି ଗେହ୍ଲା କରେ। ମୋର ଗୁରୁ ରହିଲେ ମୋର ଭଲ, ଗୁରୁଙ୍କ ସେବା ଠାରୁ ସେବା ନାହିଁ। ଶାଶୁ ଶ୍ୱଶୁରଙ୍କୁ ସେବା କରିବା ଯାହା, ଗୁରୁଙ୍କୁ ସେବା କରିବା ସେଇଆ। ସୁଭଦ୍ରା ଯୋଜନାରେ ମିଳିଥିବା ଟଙ୍କାକୁ ବିନିଯୋଗ କରି ଗାଈଟିଏ କିଣିଛନ୍ତି ଜଣେ କଳାକାରଙ୍କ ପତ୍ନୀ। ଶାଶୁ ଶ୍ୱଶୁରଙ୍କ ସେବା ଭଳି ଗାଈର ସେବା କରେ ମିଳିବ ଅନେକ ପୁଣ୍ୟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଣ୍ଟାବଣିଆ ଗ୍ରାମର ସୁମତି ପଣ୍ଡା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇ ସେଥିରେ ଏକ ଗାଈଟିଏ କିଣି ଆଣି ଘରେ ପାଳିଛନ୍ତି। ସୁମତି ପଣ୍ଡା ହେଉଛନ୍ତି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦାମ ପଣ୍ଡାଙ୍କ ଧର୍ମପତ୍ନୀ। ଯାତ୍ରା ଜଗତରୁ ଅବସର ନେବା ପରେ ଦାମ ପଣ୍ଡା ଏବଂ ସ୍ତ୍ରୀ ସୁମତି କ'ଣ କରିବେ ବୋଲି ଚିନ୍ତା କରୁଥିଲା ବେଳେ ସୁଭଦ୍ରା ଯୋଜନା ଆସିଥିଲା। ଟଙ୍କା ପାଇବା ପରେ ଘରେ ଖର୍ଚ୍ଚ ନ କରି ଗାଈ କିଣି ଏବେ ସ୍ୱାମୀ ସ୍ତ୍ରୀ ଉଭୟ ଗାଈ ବାଛୁରୀ ସେବାରେ ଦିନ ବିତାଉଛନ୍ତି। ମୁଁ ସୁମତି ପଣ୍ଡା, ମୁଁ ଫାଷ୍ଟ କିସ୍ତି 5,000 ଟଙ୍କା ପାଇଛି। ପାଇବା ଦ୍ୱାରା ଆମେ ସ୍ୱାମୀ ମୁଁ ବୋଉ ସବୁ ଗୋଟେ ଭାବିନୁ ସେ ପଇସାକୁ ଘର ଖର୍ଚ୍ଚ କରିବା ଅପେକ୍ଷା ଗାଈଟିଏ ଆଣିବା, ଆଣିକି ତାକୁ ପାଳିବା, ଘିଅ ଟିକେ ବି ହେବ, କ୍ଷୀର ହେବ, ଦହି ହେବ, ଛୁଆ ଖାଇବେ, ଏଇ ଭାବନା କରିକି ଗାଈଟିଏ ଆଣିଛୁ ଆଉ। ହଁ, 4,500 ଟଙ୍କା ନେଲା। ଗାଈଟିଏ ସିନା ଆଣିନୁ, ଆହୁରି ହାତରୁ ପଇସା ପକେଇକି ଘରଟିଏ କନୁ, ଆଜବେଷ୍ଟ କିଣିନୁ, ଖୁଣ୍ଟ କିଣିନୁ, ଆଉ ଘେରେଇବା ପାଇଁ ଆଉ ପଇସା ହେଲାନି, କପଡ଼ା ଗୁଡ଼େଇକି ରଖିଛୁ। ପୁଣି ଭାବିଛୁ ନେକ୍ସଟ କେସ୍ର ବାବୁ ପଇସା ପାଇଲେ ଆଉ ଫେର କରିମୁ ଯାହା କିଛି ଆଉ। ନା, ଗାଈ ମୁଁ ରଖିଥିଲି, ଜର୍ସି ଗାଈ ରଖିଥିଲି, 2-2ଟା ଗାଈ। ଗୋଟେ ଗାଈ ରୋଗ ହେଲା, ଡାକ୍ତର ପୁଷି ପୁଷି ଆସି ଆସି ଇଞ୍ଜେକ୍ସନ୍ ଦେଇ ବହୁତ ପଇସା ଖର୍ଚ୍ଚ କରିନି, ସିଏ ଚାଲିଗଲା। ଆଉ ଗୋଟେ ଗାଈ ପିଲା ଜନ୍ମ କରିଥିଲା, 40 କିଲୋ ଘିଅ କରିଥିନି, କ୍ଷୀର ନେଇକି ମୋ ସ୍ୱାମୀ ଯାଆନ୍ତି ଯାତ୍ରା ବାଟର ଇଏ ହେଲା ପରେ, ଦେହ ଖରାପ ହେଲା ପରେ ଯାଆନ୍ତି ଖଇରା କ୍ଷୀର ନେଇକି ବିକିତେ, ସେଠୁ ବିକ୍ରି କରିକି ଆସନ୍ତି। ପିଲାମାନେ ପାଟି କଲେ, ବାପା ଆଉ ଗାଡ଼ି ଚଲେଇ ପାରୁନା, ଦେ ନା କ୍ଷୀର ପଠାନ, ଏଇ ଦହି କରିକି ସବୁ ନଈର ଢାଳି ଦିଏ, ଘିଅ କରେ, ଘିଅ ପ୍ରବଳ ଘିଅ ହୁଏ, 40-50 କିଲୋ ଘିଅ କରିଥିନି। ପୁଅ ବ୍ରତଘର କନି, ନାତି ବ୍ରତଘର କନି, ପୁଅ ବାହାଘର କନି, ଘର ପ୍ରତିଷ୍ଠା କନି, ହନୁମାନ ପ୍ରତିଷ୍ଠା କନି, ଆଉ ସେଇ ଇଏରୁ ମୁଁ ଘିଅ ଟିକିଏ ପାଉନି ଠାକୁରଙ୍କ କାମ କରତେ। ଆମର ଘରେ ଖାଇ କ୍ଷୀର ଟିକିଏ ବି ଖାଇବା, ଘିଅ ଟିକିଏ କଲେ ଠାକୁରଙ୍କ କାମ ନାଗିବ, ଏଇ ଭାବନାରେ ଗୋଟେ ଗାଈ କିଣି ଆଇନି ଆଉ। ଆଉ ଘର ଖର୍ଚ୍ଚ କରିଥିନେ ତ ତେଲ ଲୁଣ କିଣି ଆଣିଥାନ୍ତୁ, ସରିଥାନ୍ତା। ଆଉ ସେ ଜାଣିନି ଯେ ହଁ, ସେଇ ପଇସାଟି ମୋର ଏଇ କାମରେ ନାଗିଲା। ସରକାର ଦେଇଥିଲେ ସ୍ୱାବଲମ୍ବୀ ହେବା ପାଇଁ ମହିଳାମାନଙ୍କୁ ଦେଇଥିଲେ, କିନ୍ତୁ 5,000 ଟଙ୍କା ଦେଲେ, କହିଥିଲେ 50,000 ଟଙ୍କା ଦେବା କଥା ଦେଇଥିନେ, ମୁଁ ନହେଲେ ଆଉ କିଛି ବଡ଼ ଆକାର କରିଥାନ୍ତି। ଦୋକାନଟିଏ କରିକି ରଖିଛି, ଆଉ କରିପାରୁନି, ନହେଲେ ଦୋକାନଟିଏ କରିଥାନ୍ତୁ। ଆସିଏ ତ ଆଉ ଅବସର ନେଇଗଲେ ନା, ଦେହ ଖରାପ ହେଲା, ଯାତ୍ରା ବାଟର ଛାଡ଼ିଦେଲେ, ଦୋକାନଟିଏ କରିଥାନ୍ତୁ। ଆଉ ମୁଁ ଏନେ ଆଉ ସେତିକି ପଇସାର ଦୋକାନ କ'ଣ କରିବା, ଗାଈଟିଏ ଆଣିକି ରଖିବା ଆଉ। ମୋର ଗୁରୁଙ୍କ ଭାରି ଗେହ୍ଲା କରେ, ମୋର ଗୁରୁ ରହିଲେ ମୋର ଭଲ, ଗୁରୁଙ୍କ ସେବା ଠାରୁ ସେବା ନାହିଁ। ଶାଶୁ ଶ୍ୱଶୁରଙ୍କୁ ସେବା କରିବା ଯାହା, ଗୁରୁଙ୍କୁ ସେବା କରିବା ସେଇଆ। ଆଉ ଯେ ଚାଲିଲେ ମରିଗଲା ଯେତେବେଳେ ଗାଈଟା, ଆଉ କ'ଣ କରିବି, ମନ ଦୁଃଖରେ ମୁଁ କହିନି ଆଉ ଗୁରୁ ରଖିବିନି, ଫେର ଗୋଟେ କ'ଣ ମନରେ ପଶିଗଲା, ମୁଁ ଦେ ଗୋଟେ ଯାହା ବି ହେଲେ ସରକାର ଦେଇଛି ତାର ଗୋଟେ ସନ୍ତକ ଥାଉ, ଗାଈଟିଏ ଆଣିନି ଆଉ। ଗାଈର ସେବା କରି ନିଜ ମନକୁ ଅନେକ ଆତ୍ମସନ୍ତୋଷ ମିଳିପାରୁଥିଲା ବେଳେ କ୍ଷୀର ସାଙ୍ଗକୁ ଠାକୁରଙ୍କ ପାଇଁ ଘିଅ ମଧ୍ୟ ପ୍ରସ୍ତୁତ କରିପାରୁଛନ୍ତି। 4,500 ଟଙ୍କା ଦେଇ ଗାଈ ବାଛୁରୀଟିଏ ଘରକୁ ଆଣିଛନ୍ତି ସୁମତି ପଣ୍ଡା। ଏମିତିକି ଆଉ କିଛି ହାତରୁ ଟଙ୍କା ବିନିଯୋଗ କରି ଗୁହାଳ ଘରଟିଏ କରିଛନ୍ତି। ଦ୍ୱିତୀୟ କିସ୍ତି ଆସିଲେ ଗାଈ ପାଇଁ ଭଲ ଗୁହାଳ ଘର ସାଙ୍ଗକୁ ଅନ୍ୟ ବ୍ରିଡ୍ର ଗାଈ ଆଣିବେ ବୋଲି ଦମ୍ପତି ସ୍ଥିର କରିଛନ୍ତି। ପ୍ରଥମ କଥା ହେଲା ବ୍ରାହ୍ମଣୀ ଭାଇ କାଷ୍ଟ, ଦ୍ୱିତୀୟ ଥିଙ୍ଗ ହେଉଛି ଜଣେ କଳାକାର, ଏବେ କଳା ଜଗତରୁ ଅବ୍ୟାହତ ନେଇଛି, ତେଣୁ ଗୋଟେ କଳାକାର ଜଣେ ବ୍ରାହ୍ମଣର ମନୋବୃତ୍ତି ମାନସିକତା ଗୋଟେ ଭିନ୍ନ ହେବ ନିଶ୍ଚିତ, ତେଣୁ ସେଇ ଦୃଷ୍ଟିରୁ ଆମେ ଭାବିଲୁ ବୁଢ଼ାବୁଢ଼ୀ ଦୁଇ ଜଣ କଥାବାର୍ତ୍ତା ହେଇକି ଚିନ୍ତା କଲୁ ପଇସାଟାକୁ ଗୋଟେ ଅଲଗା ୱେର ଖର୍ଚ୍ଚ କରି ନଦେଇକି 5,000 ଟଙ୍କାଟା ଦରକାର ପଡ଼େ, 5 ଲକ୍ଷ ହେବ, ସେଥିପାଇଁ ଭାଗ୍ୟ ମୁଁ ସାଥ ଦିଏ। ସେଇ ଦୃଷ୍ଟିରୁ ଆଣିଲୁ ଗାଈଟେ, କିନ୍ତୁ ବହୁତ ଖର୍ଚ୍ଚ କରୁଛୁ, 12,000-14,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ନେକ୍ସଟ କିସ୍ତି ଆସିଲେ କରିବା, ଗୋଟେ ବଡ଼ ଗାଈଟେ ଆଣିବା ପାଇଁ ଇଚ୍ଛା ଅଛି। ଆଗରୁ ମୋ ୱାଇଫ୍ ବଡ଼ ଗାଈ ରଖିଥିଲେ, କିନ୍ତୁ ସେ ଗାଈଟା ମରିଗଲା, ତ
ତାପରେ ମନଟା ଦୁଃଖ ହେଲା, ତାପରେ ଏଇଟା ଗୋଟେ ରଖିଲୁ ଆଣିକି ଆଉ। ଏଇ ଘଟଣା ହେଉଛି 33 କୋଟି ଦେବତାଙ୍କୁ ପୂଜନ କରିବା ଯାହା ଗୋମାତାଙ୍କର ସେବା କରିବା, ମୁଁ ଭାବୁଛି ମୋ ମତରେ ସେୟା। ତେଣୁ ଗାଈର ଲାଞ୍ଜ, ଗାଈର ଖୁରା, ଗାଈର ଦେହ, ଗାଈର ମୁହଁ ଆଉ ସବୁଥିରେ ସବୁ ଦେବତାମାନେ ବିରାଜମାନ କରନ୍ତି ବୋଲି ଯାହା ଆମର ଧର୍ମ ଗ୍ରନ୍ଥ ଶାସ୍ତ୍ର ପୁରାଣ ସଂହିତା ବେଦ ସବୁ କହୁଛି। ତେଣୁ ସେହି ଦୃଷ୍ଟିରୁ ଗାଈଟିରେ ହାତ ମାରିଦେଲେ, ଗାଈଟିର ଲାଞ୍ଜର ପୁଚ୍ଛ ତୁମ ଦେହରେ ବାଜିଲେ, ତେଣୁ ଏସବୁ ଗୋଟେ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକତାର ମନୋଭାବ ଗୋଟେ ଚିନ୍ତା କରିକି ରଖିଛୁ ଆଉ। ତା'ପରେ ଗାଈଟେ ଆଣିବା ପାଇଁ ପ୍ରଥମେ ମୋ ମିସେସ୍ ଚିନ୍ତା କଲେ, ମୋତେ କହିଲେ କେମିତି ଘଟଣା ଗାଈଟେ 5,000 ଟଙ୍କା ତ ମିଳିବ, ଆମ ପାଖରେ ତ ପଇସାପତ୍ର ନାହିଁ, 5,000 ଟଙ୍କାର ତା ସେଟ୍ ତିଆରି କରିବାରେ ତ ପଳେଇବ। ଯାହା ହଉ ଏମିତି ମୋର ବଡ଼ଶଳା ଯାତ୍ରା ଜଗତର ଅନ୍ୟତମ ସାରଥୀ ଦୈତାରୀ ପଣ୍ଡା, ତାଙ୍କୁ ମୁଁ କହିଲି, ସେ କିଛି ହେଲ୍ପ କଲେ ଆଉ ମୁଁ ଏମିତି ଗୁହାଳଟେ କରନ୍ତି କ'ଣ କରିବା ପଇସାପତ୍ର ନାହିଁ, ସେ ଦେଇଥିଲେ 10,000 ଟଙ୍କା ଦେଇଥିଲେ। ଏମିତି ସାହାଯ୍ୟ ସହାନୁଭୂତି ପାଇକି ଗୁହାଳଟେ ଷ୍ଟାର୍ଟ କଲି, ତାର ଗାଈଟି 4,500 ଦେଇ ରଖିଛୁ ଆଉ। ଯାତ୍ରା କଳାକାର ଦାମ ପଣ୍ଡା ଓ ତାଙ୍କ ପତ୍ନୀ ସୁମତୀ ପଣ୍ଡାଙ୍କ ଉତ୍ତମ ଚିନ୍ତାଧାରାକୁ ସ୍ଥାନୀୟ ଲୋକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି।